ବିମାନ ବନ୍ଦରରେ ଅଗ୍ନିକାଣ୍ଡ ଘଟିଲେ କେମିତି କରାଯିବ ମୁକାବିଲା? କଣ୍ଟ୍ରୋଲ ରୁମ୍ରୁ ନେଇ ବିମାନ ବନ୍ଦରରେ ଅଗ୍ନି ନିରାପତ୍ତା ପାଇଁ ଥିବା ଆଧୁନିକ ଯନ୍ତ୍ରାଂଶ ପର୍ଯ୍ୟନ୍ତ, ଏମିତିକି ଅଗ୍ନି ନିରାପତ୍ତା ପାଇଁ ନିୟୋଜିତ କର୍ମଚାରୀ ତାଲିମ ପରୀକ୍ଷା ଯାଏଁ ସବୁକିଛିର ଯାଞ୍ଚ କରିଛନ୍ତି ଫାୟାର ଡିଜି। ବିମାନ ବନ୍ଦରରେ ମୁଖ୍ୟତଃ ତିନି ପ୍ରକାରର ଅଗ୍ନିକାଣ୍ଡ ଘଟିବାର ସମ୍ଭାବନା ଥାଏ। ବିମାନ ଭିତରେ ଥିବା ଯାତ୍ରୀ ବିଶ୍ରାମ ସ୍ଥାନ ଓ ବାହାର ପଟ ଏବଂ ବିମାନ ଅବତରଣ ସମୟରେ ଖସି ପଡ଼ି ନିଆଁ ଲାଗିଯିବାର ସମ୍ଭାବନା ଥାଏ। ତେବେ ଦେଖନ୍ତୁ, ଏ ହେଉଛି ରୋଜନବର୍ଗ ଭେହିକିଲ। ଏ ଗାଡ଼ିଟି ସ୍ୱିଜରଲ୍ୟାଣ୍ଡର। ବିମାନ ଅବତରଣ ଓ ଉଡ଼ାଣ କଲାବେଳେ ଦୁର୍ଘଟଣା ଘଟି ନିଆଁ ଲାଗିଲେ ବୁଲି ବୁଲି ନିଆଁ ଲିଭାଇପାରିବା ଭଳି କ୍ଷମତା ରହିଛି ଏହି ଗାଡ଼ିର। ଏହା ସହ ବିମାନ ବନ୍ଦରର କୌଣସି ବି ସ୍ଥାନ ହେଉ କି କୋଠରୀ ଭିତରେ କେଉଁଠି ବି ନିଆଁ ଲାଗିଲେ ଆୟତ ପାଇଁ ଆଧୁନିକ ପ୍ରଣାଳୀରେ ପ୍ରଥମ କରି ଫାୟାର ବଲ୍ ସିଷ୍ଟମର ବ୍ୟବହାର ନେଇ ଏୟାରପୋର୍ଟ ଅଥରିଟିଙ୍କୁ ପରାମର୍ଶ ଦେଇଛନ୍ତି ଫାୟାର ଡିଜି। ମୁଁ ଦେଖିଲି ଯେ ଏୟାରପୋର୍ଟ ତରଫରୁ ତିନୋଟି ରୋଜନବର୍ଗ ଯେଉଁଟା ଅଛି ଫରେନ୍ରୁ ଆସିଛି, ସେଇଟା ବହୁତ ଭଲ ଏଫେକ୍ଟିଭ୍ କଣ୍ଡିସନରେ ଅଛି। ଡକ୍ଟର ମଧ୍ୟ ଟ୍ରିଟମେଣ୍ଟ ପାଇଁ ରହିଛନ୍ତି। ତା ଛଡ଼ା ଅଛି ଏଠି ପାଖରେ ମଧ୍ୟ ଅଛି ମେଡ଼ିକାଲ କେୟାର ନେବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ମୋଟାମୋଟି ଦେଖିଲୁ ଯେ ଆମେ ଭିତରେ ପ୍ୟାସେଞ୍ଜରଙ୍କ ସିକ୍ୟୁରିଟି ପାଇଁ ଏଠି ଫୁଲ୍ ଫେଜ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦେୟାର, ଆଉ ଯାହା ଯାହା ଲାଉଞ୍ଜରେ ଯାହା ଦରକାର ହେବ ସେଟା ମଧ୍ୟ ଆମେ କହିଛୁ। CISF ଗୋଟେ ଅଲଗା ଫାୟାର ୟୁନିଟ୍ ଅଛି, ତା ଛଡ଼ା ଏୟାରପୋର୍ଟରେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଫାୟାର ୟୁନିଟ୍ ଅଛି ଉଇଥ୍ କଣ୍ଟ୍ରୋଲ ରୁମ୍, ଏବଂ ଦେ ଆର୍ କ୍ୱାଇଟ୍ ଟ୍ରେଣ୍ଡ ଅଲସୋ, ତେଣୁ ତାଙ୍କର ରିହର୍ସଲ୍ ମଧ୍ୟ ଆମେ ଭିତରେ କଲୁ। ସେପଟେ ଅଗ୍ନି ନିରାପତ୍ତା ଦୃଷ୍ଟିରୁ ଏୟାରପୋର୍ଟରେ ଥିବା ପାଣି ସ୍ପ୍ରେ, ଫାୟାର ଏକ୍ସଟିଙ୍ଗୁଇଜର୍ ସମେତ ସମସ୍ତ ବ୍ୟବସ୍ଥା ଠିକ୍ ଭାବେ କାମ କରୁଛି କି ନାହିଁ ତାହାର ମଧ୍ୟ ଯାଞ୍ଚ ହୋଇଛି। ଏହା ସହ ଫାୟାର କଣ୍ଟ୍ରୋଲ ରୁମ୍, ଏମର୍ଜେନ୍ସି ଟ୍ରିଟମେଣ୍ଟ ୟୁନିଟ୍, ଦୁର୍ଘଟଣା ପରେ ବିମାନ ବନ୍ଦର ଭିତରୁ ବାହାରକୁ ଯାତ୍ରୀମାନେ କେମିତି ସୁରକ୍ଷିତ ବାହାରି ପାରିବେ ତାହାର ପ୍ଲାନ୍ ଓ କ୍ରାଇସିସ୍ ମୋବାଇଲ୍ କଣ୍ଟ୍ରୋଲର ଷ୍ଟାଟସ୍ ଯାଞ୍ଚ ହୋଇଥିଲା। ଏପରିକି ବିମାନ ବନ୍ଦରର ଆଗ୍ନିକ ଓ କର୍ତ୍ତୃପକ୍ଷ ପ୍ରାଥମିକ ପର୍ଯ୍ୟାୟରେ ନିଆଁ ଲିଭାଇବାର କୌଶଳ ଶିଖିଥିଲେ। ଅଘଟଣକୁ ରୋକିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ସଜାଗ ଅଛନ୍ତି ବୋଲି ନିର୍ଦ୍ଦେଶକ କହିଛନ୍ତି। ଇଏ ଏକ ହେଉଛି ପାର୍ଟ, ଫାୟାର ହେଉଛି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପାର୍ଟ। ସେଫ୍ଟି ମେଣ୍ଟେନ୍ କରିବା ଆମର 100% ସେଫ୍ଟି ମେଣ୍ଟେନ୍ କରିବା ଆମର ଦାୟିତ୍ୱ, ଆଉ ସେଥିରେ ଜିରୋ ଟଲରାନ୍ସ। ତେଣୁ ଆମର ଏୟାରପୋର୍ଟ ନିଃସନ୍ଦେହରେ ଫାୟାରର ଯେକୌଣସି ଇନ୍ସିଡେଣ୍ଟ ହେବ ତାକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ। ବିଲ୍ଡିଂ ଇନଷ୍ଟାଲେସନ୍ ଟାଇମ୍ରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆମକୁ ମିଳିଯାଇଛି, ତା'ର ରିନୁଆଲ୍ ପାଇଁ ବି ପ୍ରୋସେସ୍ ଚାଲିଛି, ଆଉ ଆମେ ତାକୁ ବହୁତ ଶୀଘ୍ର କରିବୁ। ଯେମିତି ଏୟାରପୋର୍ଟ ସୁରକ୍ଷିତ, ସେମିତି ଖେଳାଳିମାନେ ମଧ୍ୟ ସେ ପାଇଁ ଡେଫିନେଟ୍ଲି ଆଉ ଟିକେ କଡ଼ାକଡ଼ି କରାଯିବ, ଡେଫିନେଟ୍ଲି ଆଉ ଧ୍ୟାନ ଦେବାକୁ ପଡ଼ିବ। ବିମାନ ବନ୍ଦର ଅଞ୍ଚଳ ବ୍ୟତୀତ ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ମାସର ଶେଷ ରବିବାର ସ୍ଥାନୀୟ ଅଗ୍ନିଶମ କର୍ମଚାରୀଙ୍କ ମିଳିତ ସହଯୋଗରେ ମ୍ୟାପିଂ କରାଯିବ। ଏପରିକି ଅନ୍ୟ କିଛି ଘଟଣା ଘଟିଲେ 112କୁ କଲ୍ କରିବାକୁ ଡିଜି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।